ପ୍ରତ୍ୟେକ ଦିନ ଆପଣମାନେ ସୋସିଆଲ ମିଡ଼ିଆରେ କିଛି ନା କିଛି ଅଜବ କଥା ଦେଖିବାକୁ ପାଉଥିବେ, କାରଣ ନୂଆ ଭିଡ଼ିଓ ଫଟୋ ମଧ୍ୟ ସବୁବେଳେ ପ୍ରାୟ ଟାଇମ୍ ଭାଇରାଲ୍ ହୋଇଥାଏ। ଦେଖିଥିବେ ଯେ ସେଥିରୁ ଅନେକ ଭିଡ଼ିଓ ଫଟୋ ହସର ମଧ୍ୟ ଖୋରାକ ଯୋଗାଇଥିଲା ବେଳେ ଅନେକ ଭିଡ଼ିଓ ଭାବପ୍ରବଣ ମଧ୍ୟ କରିଦେଇଥାଏ। କାହିଁକିନା ସେଇଭଳିଆ ବର୍ତ୍ତମାନ ଏକ ଭିଡ଼ିଓ ଦେଖନ୍ତୁ, ଟ୍ୱିଟ୍ କରିଛନ୍ତି, ଭିଡ଼ିଓ ଭାଇରାଲ୍ ହେବାର ଲାଗିଛି। ଏଥିରେ ଏକ ହାତୀଟି ଦେଖିବାକୁ ମିଳୁଛି, ପରେ ରାସ୍ତା କଡ଼ରେ ଏକ ଗାଡ଼ିରେ ଟଙ୍ଗା ଯାଇଥିବା ହେଲମେଟ୍କୁ ହାତୀଟି ଶୁଣ୍ଡ ସାହାଯ୍ୟରେ କାଢ଼ି ନେଉଛି। ଦେଖନ୍ତୁ, ମାନେ ଭିଡ଼ିଓଟି ସେ ଭାରତୀୟ ବନସେବା ଅଧିକାରୀ ସୁଶାନ୍ତ ତାଙ୍କର ଟ୍ୱିଟ୍ କରିଛନ୍ତି। ନିଶ୍ଚିତ ଭାବରେ ହାତୀଟି କେମିତି ତା ଶୁଣ୍ଡରେ ହେଲମେଟ୍କୁ ନେଇଯାଉଛି, ଏଇଟା ଖାଇବା ପାଇଁ ନେଇଯାଉଛି, ତାକୁ କ'ଣ ଏତେ ଭୋକ ଅଛି ହେଲମେଟ୍ ଖାଇଯାଉଛି, ତାକୁ ଜଣା ସେ ଜାଣିବି ପାରୁନି ହେଲମେଟ୍ଟିକୁ ଖାଇଯାଉଛି। ସୋସିଆଲ ମିଡ଼ିଆରେ ଏଇ ଭିଡ଼ିଓଟି ବହୁତ ଜୋରେ ବର୍ତ୍ତମାନ ଭାଇରାଲ୍ ହେବାକୁ ଲାଗିଛି। ହାତୀଟି ଖାଇଯାଉଛି ଗାଡ଼ିରୁ ବାହାର କରିକି ହେଲମେଟ୍, ଦେଖିପାରୁଥିବେ କେମିତି ହାତୀଟି ଖାଇଯାଉଛି। ନିଶ୍ଚିତ ଭାବରେ ଆପଣ ଆଶ୍ଚର୍ଯ୍ୟ ବି ହେଇଯାଉଥିବେ, ହେଲମେଟ୍ ଖାଇଦେଲେ ତା ପେଟରେ କିଛି ଅସୁବିଧା ମେ ବି ହେଇପାରେ, କାରଣ ପ୍ଲାଷ୍ଟିକ୍ଟା ଖାଇବା ପଶୁପକ୍ଷୀଙ୍କ ପାଇଁ ସେତେଟା ଭଲ ନୁହଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଯଦି ନିଶ୍ଚିତ ଭାବରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।